କବି ସୂର୍ଯ୍ୟଙ୍କର ମଧୁରଛୁଳି ଗାଁରେ ହତ୍ୟା ଘଟଣା ଏବେ ବି ଗାଁ ପୁରୁଷ ଶୂନ୍ୟ। ବୃଦ୍ଧ ବୃଦ୍ଧା ଓ ଗୃହପାଳିତ ପଶୁଙ୍କୁ ଖାଦ୍ୟ ବଣ୍ଟନ କରିଲା ଗିରିଜା ଯୁବକ ସଂଘ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟଙ୍କର ଥାନା ତଥା ବାଲିଛାଇ ଫାଣ୍ଡି ଅଞ୍ଚଳ ମଧୁରଛୁଳି ଗାଁରେ ଗତ ମାସ 26 ତାରିଖରେ ଗୁଣିଆ ସନ୍ଦେହକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏମିତିକି ଗ୍ରାମବାସୀମାନେ ମେଳି ବାନ୍ଧି ଦୁଇ ଜଣଙ୍କୁ ଆକ୍ରମଣ କରିବା ସହ ଜଣେ ମହିଳାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ପୁଲିସ୍ ପକ୍ଷରୁ କୁହାଯାଇଥିଲା। ଏହାପରେ ପୁଲିସ୍ ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 33 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୁଲିସ୍ ଭୟରେ ଗାଁର ତାଟିକ ବାଟ ଏବେ ବି ବନ୍ଦ ରହିଛି। ଏବେ ବି ଗାଁରେ ଥିବା ଗୃହପାଳିତ ପଶୁ ଓ ବୟସ୍କ ଲୋକମାନେ ଖାଦ୍ୟପେୟ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଏଭଳି ସମୟରେ ସହାୟତାର ହାତ ବଢ଼ାଇଛି କନିଆରୀ ଗ୍ରାମର ଗିରିଜା ଯୁବକ ସଂଘ। ଦୈନିକ ଏହି ସଂଘର ସଦସ୍ୟମାନେ ଗାଁରେ ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ବେଳେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରୁଥିବା ଖବର ମିଳିଛି, ଯାହାକୁ ନେଇ ଗିରିଜା ଯୁବକ ସଂଘର ଏହିଭଳି ମହାନତାକୁ ନେଇ ସାରା ଅଞ୍ଚଳରେ ଏକ ନୂତନ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି ଏହି ସଂଘ। ବ୍ୟୁରୋ ରିପୋର୍ଟ କେଟିଭି। Thank you.